ପଶ୍ଚିମବଙ୍ଗରେ ହେବ ନାହିଁ ବଡ଼ ରାଲି, ବିଜେପି ତରଫରୁ ବଡ଼ ଘୋଷଣା। 500 ଲୋକଙ୍କୁ ନେଇ ହେବ ଛୋଟ ସଭା। କୋଭିଡ୍ ପ୍ରୋଟୋକଲ୍‌ର ସମସ୍ତ ନିୟମ ପାଳନ। ଦେଶରେ କରୋନା ସଂକ୍ରମଣର ବ୍ୟାପକତାକୁ ଦେଖି ବିଜେପି ତରଫରୁ ବଡ଼ ନିର୍ବାଚନ ରାଲି ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଆଗକୁ ବିଜେପି ତରଫରୁ ନିର୍ବାଚନ ପ୍ରଚାରରେ କୌଣସି ବଡ଼ ରାଲି ବା ରୋଡ୍ ଶୋ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ଅନ୍ୟାନ୍ୟ ବଡ଼ ନେତାମାନେ ମଧ୍ୟ କୌଣସି ମେଗା ରାଲି କରିବେ ନାହିଁ। ତେବେ ଆଗକୁ ହେବାକୁ ଥିବା ନିର୍ବାଚନ ପ୍ରଚାର ରାଲି କେବଳ 500 ଲୋକଙ୍କୁ ନେଇ ହେବ ବୋଲି ମଧ୍ୟ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 19 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ତରଫରୁ ଏହି ଘୋଷଣା କରାଯାଇଛି। ପଶ୍ଚିମବଙ୍ଗରେ ଆସନ୍ତା ଏପ୍ରିଲ 22ରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ଆୟୋଗ କୋଭିଡ୍ ସଂକ୍ରମଣ ଯୋଗୁଁ ପ୍ରଚାରର ସାଇଲେଣ୍ଟ ଟାଇମ୍କୁ 24 ଘଣ୍ଟା ପରିବର୍ତ୍ତେ 72 ଘଣ୍ଟା କରିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତ ଦଳ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ବନ୍ଦ କରିସାରିଥିବା ବେଳେ ଆଗକୁ ବାକି ଥିବା ସପ୍ତମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଆସନ୍ତା ଏପ୍ରିଲ 23ରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ମାଲଦା, ମୁର୍ଶିଦାବାଦ, ବୀରଭୂମ ଓ ସାଉଥ୍ କୋଲକାତାଠାରେ ରାଲି କରିବାର ଆୟୋଜନ ଅଛି। କିନ୍ତୁ ବର୍ତ୍ତମାନ କୋଭିଡ୍ ପ୍ରୋଟୋକଲ୍ ଓ ଲୋକମାନଙ୍କ ସୁରକ୍ଷାକୁ ଆଖିରେ ରଖି ଏହି ସମସ୍ତ ସ୍ଥାନରେ ଛୋଟ ଛୋଟ ସଭାର ଆୟୋଜନ କରାଯିବ ବୋଲି ଦଳ ମୁଖପାତ୍ର ପ୍ରକାଶ କରିଛନ୍ତି। ଏହାଛଡ଼ା ଭର୍ଚୁଆଲ୍ ମୋଡ୍ରେ ରାଲିଗୁଡ଼ିକୁ ସମ୍ବୋଧନ କରିଲେ ଦେଶର ଡିଜିଟାଲାଇଜେସନ୍ର ଗୁରୁତ୍ୱ ମଧ୍ୟ ବଢ଼ିପାରିବ ବୋଲି ବିଜେପି ତରଫରୁ କୁହାଯାଇଛି। ସଭାଗୁଡ଼ିକରେ ଯେଉଁ 500 ଲୋକ ଯୋଗଦେବେ ସେମାନେ ସମସ୍ତେ କୋଭିଡ୍ ପ୍ରୋଟୋକଲ୍ ମଧ୍ୟ ପାଳନ କରିବା ବାଧ୍ୟତାମୂଳକ କରାଯିବ। ସୂଚନାଯୋଗ୍ୟ ଯେ ଟିଏମ୍ସି ଓ କଂଗ୍ରେସ ମଧ୍ୟ ନିର୍ବାଚନ ରାଲି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଶର ଗଣତାନ୍ତ୍ରିକ ଓ ରାଜନୈତିକ ଆବଶ୍ୟକତାକୁ ଦେଖି ନିର୍ବାଚନ ବ୍ୟବସ୍ଥାକୁ ପୂରା କରିବା ଦରକାର ଥିବାରୁ ନିୟମ ଭିତ୍ତିରେ ପ୍ରଚାର କାର୍ଯ୍ୟ ଜାରି ରହିବ ବୋଲି ନିର୍ବାଚନ ଆୟୋଗ ତରଫରୁ ବିବୃତ୍ତି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।